ହାଇ, ହ୍ୟାଲୋ, ନମସ୍ତେ, welcome back my channel. ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବ କେବେ, କେଉଁ ସମୟରେ, କେଉଁ ରାଶି ପାଇଁ ଭଲ, କେଉଁ ରାଶି ପାଇଁ ଅଶୁଭ, ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହିନ୍ଦୁ ଧର୍ମରେ ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣର ଅନେକ ମାନ୍ୟତା ରହିଛି। ଏହି ଦିନର ଧାର୍ମିକ ଗୁରୁତ୍ୱ ମଧ୍ୟ ରହିଛି। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ ମାସରେ ଲାଗିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହା ସମସ୍ତ ରାଶି ଉପରେ ଶୁଭ ଅଶୁଭ ପ୍ରଭାବ ପକାଇଥାଏ। ତେବେ ଚାଲନ୍ତୁ ଜାଣିବା, ଏହି ସମୟରେ କେଉଁ ରାଶିର ବ୍ୟକ୍ତି ଲାଭବାନ ହେବ ଏବଂ ଏହାର ସୂତକ କାଳ କେତେ ସମୟ ରହିବ। 2023ର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20 ଗୁରୁବାର ଦିନ ଲାଗିବ। ଏହି ପରାଗ ସକାଳ 7:04ରୁ ଆରମ୍ଭ ହେବ, ଯାହା ଅପରାହ୍ନ 12:29 ପର୍ଯ୍ୟନ୍ତ ରହିବ। ଏହା ଏକ ଉପଛାଇ ପରାଗ ହେବ। ଏହି ପରାଗ ଏସିଆରେ ଦୃଶ୍ୟମାନ ଦେଶ ସହିତ ଅଷ୍ଟ୍ରେଲିଆ, ଭାରତ ମହାସାଗର ଏବଂ ଆଣ୍ଟାର୍କଟିକାରେ ଦେଖିବାକୁ ମିଳିବ। ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ ଏଠାରେ ସୂତକ କାଳ ମଧ୍ୟ ବୈଧ ହେବ ନାହିଁ। 2023 ବର୍ଷର ପ୍ରଥମ ସୂର୍ଯ୍ୟପରାଗ କିଛି ରାଶି ବ୍ୟକ୍ତି ପାଇଁ ଶୁଭ ବୋଲି ପ୍ରମାଣିତ। ଏହା ମିଥୁନ ରାଶିର ଲୋକଙ୍କ ପାଇଁ ଶୁଭ ବୋଲି ପ୍ରମାଣିତ ହୋଇଛି ଏବଂ ଏଥିସହିତ ବୃଷ ରାଶିର ବ୍ୟକ୍ତି ମଧ୍ୟ ଏହି ସମୟରେ ଲାଭବାନ ହେବେ। ଅନ୍ୟପକ୍ଷରେ ଏହି ପରାଗ ମେଷ, କନ୍ୟା ଏବଂ ସିଂହ ରାଶିର ଲୋକଙ୍କ ପାଇଁ ଅଶୁଭ ରହିବ।